Hello friends, welcome to my channel Fortune Plus. ଆମ ଦେଶ ଭାରତ ବହୁତ ଗୁଡ଼ାଏ ଜିନିଷ ପାଇଁ ଦୁନିଆରେ ଜଣାଶୁଣା, କିନ୍ତୁ ଏହା ଗୋଟେ ରହସ୍ୟମୟ ଦେଶ ରୂପରେ ବି ଜଣାଶୁଣା। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଭାରତର ଏମିତି କେତେ ଗୁଡ଼ାଏ ଜାଗା ବିଷୟରେ, ଯେଉଁଗୁଡ଼ାକ ବହୁତ ଭୟାନକ ଆଉ ଭୂତପ୍ରେତମାନଙ୍କର ଜାଗା ରୂପରେ ଜଣାଶୁଣା। ପ୍ରଥମେ ହେଉଛି ଭାଙ୍ଗଡ଼ର କିଲା। ଭାଙ୍ଗଡ଼ କିଲା ରାଜସ୍ଥାନରେ ଅବସ୍ଥିତ। ଏହା ହେଉଛି ଭାରତର ସବୁଠୁ ହଣ୍ଟେଡ଼ ପ୍ଲେସ୍। 16ଶହ ଶତାବ୍ଦୀରେ ଭାଙ୍ଗର ଗୋଟେ ସୁଖ ଶାନ୍ତିର ସାମ୍ରାଜ୍ୟ ଥିଲା। ଥରେ ଏଠିର ରାଜକୁମାରୀଙ୍କୁ ଦେଖି ଜଣେ ତାନ୍ତ୍ରିକ ବାବା ମୋହିତ ହୋଇଯାଇଥିଲେ ଆଉ ତାଙ୍କୁ ନିଜର ବଶରେ ଆଣିବାକୁ ଗୁଣିଗାରୁଡ଼ି କଲେ। କିନ୍ତୁ ଏହି ଗୁଣିଗାରୁଡ଼ି ତାଙ୍କ ନିଜ ଉପରେ ପଡ଼ିଲା ଆଉ ସେ ତାନ୍ତ୍ରିକ ବାବାଙ୍କର ମୃତ୍ୟୁ ହୋଇଗଲା। ମରିବା ସମୟରେ ସେ ଭାଙ୍ଗଡ଼କୁ ଅଭିଶାପ ଦେଇ ଚାଲି ଯାଇଥିଲେ। ସେ ତାନ୍ତ୍ରିକ ବାବା ମରିବା ପରେ ଗୋଟେ ମାସ ପରେ ହିଁ ପଡ଼ୋଶୀ ରାଜ୍ୟ ଅଜବଗଡ଼ ଭାଙ୍ଗଡ଼ ଉପରେ ଆକ୍ରମଣ କଲା ଆଉ ଯୁଦ୍ଧରେ ରାଜକୁମାରୀଙ୍କ ସହ ସମସ୍ତଙ୍କୁ ମାରିଦିଆଗଲା। ସେଦିନଠୁ ଆଜି ଯାଏଁ ଭାଙ୍ଗଡ଼ ଆତ୍ମାମାନଙ୍କର କବ୍ଜାରେ ଅଛି। ଆଖପାଖ ଲୋକଙ୍କ କହିବା ଅନୁସାରେ ଆଜି ବି ଏହା ଚାରିପାଖରେ ଭାଙ୍ଗଡ଼ବାସୀଙ୍କର ଆତ୍ମା ଦେଖିବାକୁ ମିଳୁଛି ଆଉ ରାତିରେ ଏହି ଭୂତପ୍ରେତଙ୍କ ବୁଲିବାର, ଖଣ୍ଡା ଲଢ଼େଇର ଶବ୍ଦ ବି ଶୁଣାଯିବାର କଥା ଲୋକମାନେ କହିଛନ୍ତି। ଏହି ଜାଗାକୁ ଲୋକ ହଣ୍ଟେଡ଼ ଏଥିପାଇଁ ମାନୁଛନ୍ତି, କାରଣ ଯିଏ ବି ସୂର୍ଯ୍ୟାସ୍ତ ପରେ ଏଠି ଯାଉଛି, ଆଜି ଯାଏଁ କେବେ ଫେରି ଆସିପାରିନି। ରାତିରେ ବହୁତ ଜଣ ଲୋକ ଏଠି ଯିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଫେରି ଆସିପାରି ନାହାନ୍ତି। ଭାରତ ସରକାରଙ୍କ ଦ୍ୱାରା ଏଠି ନୋଟିସ୍ ବୋର୍ଡ଼ ବି ଅଛି, ଯେଉଁଥିରେ ସୂର୍ଯ୍ୟାସ୍ତ ପରେ ଆଉ ସୂର୍ଯ୍ୟୋଦୟ ପୂର୍ବରୁ ଯିବାକୁ ମନା କରାଯାଇଛି। ଦ୍ୱିତୀୟରେ ହେଲା କୁଲଧାରା ଗାଁ। ରାଜସ୍ଥାନର ଜୟସାଲମେରରେ ଅବସ୍ଥିତ କୁଲଧାରା ଗାଁ। ଏହି ଗାଁର ସମସ୍ତେ ଗୋଟେ ରାତିରେ ହିଁ ଗାଁ ଛାଡ଼ି ଚାଲି ଯାଇଥିଲେ ଆଉ ଯିବା ସମୟରେ ଗାଁକୁ ଅଭିଶାପ ଦେଇ ଚାଲି ଯାଇଥିଲେ ଯେ ଏଠି କେହି ବି ବଞ୍ଚିପାରିବ ନାହିଁ। ସେହି ଦିନଠାରୁ ଗାଁଟି ଅତୃପ୍ତ ଆତ୍ମାଙ୍କର ଅଦୃଶ୍ୟ ଶକ୍ତି କବଳରେ ରହି ଆସିଛି। ଏହା ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି। ଯିଏ ବି ଏଠି ବୁଲିବାକୁ ଆସୁଛନ୍ତି, ସେମାନଙ୍କ କହିବା ଅନୁସାରେ କିଏ ପାଖାପାଖି ତାଙ୍କ ସାଙ୍ଗରେ ଚାଲିଲା ଭଳି ଅନୁଭବ ହେବା, ଶୂନ୍ୟରୁ କିଛି ଶବ୍ଦ ଶୁଣାଯିବା କୁହାଯାଇଛି। ସବୁଦିନ ଏଠି ମହିଳାମାନଙ୍କର ହସିବା, କାନ୍ଦିବା ଶବ୍ଦ, ଚୁଡ଼ି ଆଉ ପାଉଁଜିର ଶବ୍ଦ ଶୁଣାଯାଉଛି। ପ୍ରଶାସନ ଏ ଗାଁ ଚାରିପାଖରେ ପାଚେରୀ ବାନ୍ଧି ଦେଇଛି। ପାରାନର୍ମାଲ ସୋସାଇଟିର ସଦସ୍ୟମାନେ, ଯେଉଁମାନେ ଭୂତପ୍ରେତଙ୍କ ଉପରେ ରିସର୍ଚ୍ଚ କରନ୍ତି, ସେମାନେ ବି ଏଠି ଯାଇ ନିଜର ଏକ୍ସପିରିଏନ୍ସରେ କହିଛନ୍ତି ଯେ ଏଠି କିଛି ତ ଅଛି ଯେଉଁଟା ନର୍ମାଲ ନାହିଁ। ଆଉ ଏହି ଟିମ୍ ଭିଜିଟ୍ ସାରିକି ଯିବା ସମୟରେ ନିଜର ଗାଡ଼ିରେ, ନିଜ ଗାଡ଼ିର କାଚରେ ଛୋଟ ପିଲାଙ୍କର ବହୁତ ଗୁଡ଼ାଏ ହାତ ଚିହ୍ନ ପାଇଥିଲେ। ଭୂତପ୍ରେତଙ୍କର ରହସ୍ୟର ଦୁନିଆର ପ୍ରଥମ ଏପିସୋଡ଼ ଆଜି ଏଠି ସମାପ୍ତ କରୁଛି। ସେକେଣ୍ଡ ଏପିସୋଡ଼ ଆଉ ଏହିଭଳି ଅନ୍ୟ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଫର୍ଚୁନ୍ ପ୍ଲସ୍।